ସଭାରେ ବସିଅଛି ପ୍ରତାପୀ କଂସାସୁର, ବେଢ଼ି ରହିଛନ୍ତି ଯେତେକ ଅସୁର। ନାରଦ ମହାମୁନି ହୋଇଲେ ପରବେଶ, ଦେଖି କଂସାସୁର ପୁଛଇ ସନ୍ଦେଶ। ଜାଣତ ମହାମୁନି ମୋହର ବଳ ଯେତେ, ଜିଣିଲି ବାହୁବଳେ ସ୍ୱର୍ଗ ପରିଜନ୍ତେ। କିଏ ସେ କହ ମୋର ଭଗାରି ଅଛି କାହିଁ, ତୁମେ ତ ତ୍ରିକାଳଜ୍ଞ ଭବିଷ୍ୟ କହ ଚାହିଁ। ଦଳବେରା ସାନ୍ତେ, କଣ ଆଉ ପୁରାଣ ଶୁଣୁଛ? ସରିଗଲା ଆମ କଥା। ଆହେ ବନମାଳି, କୁଆଡ଼େ ଯାଇଥିଲୁ ତୁ ଏମିତି ଧୂଳିଧୂସର ହେଇଛୁ? ଯିବି ଆଉ କୁଆଡ଼େ ଆଜ୍ଞା, ସହିବା ସୀମା ବଳିଗଲା ଆମର। ବୋପା ଅଜା ଟେପର ପୁରୁଷ ତ ନିଷ୍କରମୀକୁ ଚଷି ଖାଇଲେ, ପୁଣି ଆଜି ଆମେ କର ଦେବୁ? ହଉ ହେଲା, ତା ବି ସହିଲୁ। ରାଜା ଭାଗବର କଥା, ତା ବି ପୁଣି କଉଡ଼ିରେ ନୁହେଁ ଟଙ୍କାରେ। ଆମେ ଟଙ୍କା ଆଣିବୁ କେଉଁଠୁ? କିଆରିରୁ ବାହୁଡ଼ିଲା ବେଳେ ମତେ ଅଟକାଇଥିଲ। ହେଇ ଦେଖ ନୂଆ ଗାମୁଛାଟା ପଡ଼ା ପଡ଼ା। କେଉଁଠି ଥିଲେ ଅସୁର ପଲ? ସାତ ସମୁଦ୍ର 13 ନଈ ପାର ହୋଇ ଆମ ଘରେ ଆସି କଂସାସୁର ସାଜିଛନ୍ତି। ଆପଣ ତ ମୁଣ୍ଡ ଆମର। ଏତିକି କହିଦେଇ ଯାହା ହବ ଦେଖାଯିବ। ଆପଣା ସୁନା ତ ଭେଣ୍ଡି, ବଣିଆ ସହିତ ଚୁଟି ଧରିଥିଲେ ଆଉ କଣ ବା ହବ? କାଠକୁ ଲୁହା କାଟେ, କେମିତି କାଟେ? କାଠରେ ଖଣ୍ଡେ ପେଟରେ ପଶିଲେ ସିନା। ଆମରି ଲୋକେ ତାକୁ ଭେଦ ବଦଳୁଥିଲେ, ଫିରିଙ୍ଗିନା ତାଙ୍କୁ ହଜାର ଖଣ୍ଡେ ଲୋକ ଆମର କଣ କରନ୍ତେ? କାଲିର ବାପନାକୁ ତ ସେଇ ଚକରା, ଫିରିଙ୍ଗିଙ୍କର ତେଲାନା ଖାଇ ତା ଆଖି ଓଲଟି ଗଲାଣି। ମୁଣ୍ଡରେ ଖଣ୍ଡେ ନାଲି କନା ଭିଡ଼ି ଦେଲା ବୋଲି ସେ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହିଁ। ପଶ୍ଚିମ ନାଇଁ ଘରେ ନାହାନ୍ତି, ତାଙ୍କ ଘରେ ପୁଣି ଭୁଆସୁଣୀ ଝିଅ ବୋହୂ, ତାଙ୍କୁ ଯାଇ ମାଗୁଛି ଖଜଣା। ପାଟିରୁ କି ଅଭାଷା କୁଭାଷା ବାହାରୁଛି, ଶୁଣି ଦେହ ଜଳି ଯାଉଛି। ରକ୍ତ ମାଂସ ଶରୀର କେତେ ବା ଆଉ ସହିବ? ଆରେ ସହିଛ ବୋଲି ତ ଆଜି ଯାଏଁ ଜି ରହିଛ। ବକ୍ସିଙ୍କ ପରି କେତେ ଲୋକ ତ ମୋଡ଼ି ମାଡ଼ି ହୋଇ ରହିଲେ, ଜୟରାଜଗୁରୁ ତ ଦି ଫଡ଼ା ହୋଇ ଫଡ଼ା ହେଲେ, ରାଜା ମାତ୍ର ଆଖିରେ ତିନ ଧରି ଶରଣ ପଶିଲେ। ଆମର ତ ନିରୀକତିଏ ଜୀବନ, ବଣରେ ହାଉ ହାଉ ରଡ଼ୁଛି ବୋଲି ଆଉ କିଏ ବା ଶୁଣିବ? କହିବି, ରଖିବ, ମାନିବ ମୋ କଥା? ହଁ ଆଜ୍ଞା। କଣ ହେଲା? ମାଣିତ୍ରୀ ଗଡ଼ର ଗାଁ, ଆପଣ କହିଲେ ପୁଣି ଆପଣଙ୍କ କଥା ତଳେ ପଡ଼ିବ? ଏ ମୁଣ୍ଡ ଥିଲେ କେତେ ନଥିଲେ କେତେ? ଏଇ ଭାଗବତ ଘର ପୁରାଣ ଆଗରେ ମୁଁ ସବୁ ସତ କହୁଛି, କଥା ରଖିବ ମୋର? ହଁ ଆଜ୍ଞା। ହଉ ଭଲ, କହିଲେ ମୋଟକୁ ଚୋଟ ପାଏ ନାହିଁ। ଆମେ ଗାଁ ଗାଁ ମିଶି ଗୋଟିଏ ରାଜ୍ୟ। କେତେ ଜଣ ସେ ଗୋରା ସାହେବ କହିଛି ଆଉ ସପ୍ତାହେ ପରେ ଖଞ୍ଜଣା ଆଦାୟ କରି ଆସିବ। ହଉ ଆସୁ। ଭାଗବତ ଘରେ କିଏ ଅଛ ବାପା? ଦଳ ବେହେରା ସାନ୍ତେ ଅଛନ୍ତି? ହଁ ଆସ ଆସ, ଏଣିକି ଆସ। ସହୁରି ବୋହୂ ହେ ସାନ୍ତ, ଦଳ ବେହେରା ସାନ୍ତ ତେମେ ପୁଣି ଅଛଟି? ଓଡ଼ିଶା ମୁଲକର ମାଣିତିରି ଗଡ଼ ନାଁ ପଡୁଥିଲା। ଏ ଗଡ଼ର ଭେଣ୍ଡା ମରଦ ପୁଅର ଛାଇ ପଡ଼ିଲେ ଗରଭିଣୀ ଗାଇବା ବାଟ ଛାଡୁଥିଲା। ତେମେ ଆପଣ ଥାଉ ଥାଉ ଏ ଗଡ଼ କଣ ନିମୁଣ୍ଡିଆ ହୋଇଗଲା? ଏ ଗଡ଼ରୁ ଭେଣ୍ଡା ମରଦ ପୁଅ ଗୁରା କଣ ସବୁ ଲୁଚି ଗଲେ? ଆରେ କଥାଟା କଣ କହୁନୁ ମାଉସୀ? ମୁଁ ଆଉ କହିବି କଣ, ତେମେ ପଦେ କହିଦିଅ। ଆମେ ଏ ଗାଁର ରାଣ୍ଡ ଛେଉଣ୍ଡ ମାଇପ, ଆମେ ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ? ଆରେ କଥାଟା କଣ କହ? ମୁଁ ଆଉ କହିବି କଣ, ଛାର ଲୁଣ ମୁଠେ। ଦିହ ଦିହକ କାଳ କାଳକ ପିଲା ଏଇମିତି ମାଡ଼ି ଆସୁଥିଲେ ନା ଆଜି ନୂଆ କଥାଏ? ଚାରି କୋଡ଼ି ହେଲା ବୟସ ମତେ, କେତେ ରଜା ଅମଳ ଦେଖିଛି, ୟାଠୁ ଆଉ ଦେଖାଶୁଣା ନଥିଲା? ଆରେ କଥାଟା କଣ କହ ଠିକ୍ ସେ? ଚାଲ ଦେଖିବ ମୋ ନାତୁଣୀକି, ପିଠି ତାର ଆଉ ନାହିଁ, 9 ବରଷର ପିଲା, ଚେତା ବୁଢ଼ା ହୋଇ ପଡ଼ିଥିଲା। ରତନୀ କେତକୀ ହେରିକା ତାକୁ ଟେକି ଆଣିଛନ୍ତି। ସତେ ସେ କଣ ଆଉ ଜୀଇଁବ? ଭଲା କ୍ଷୀରିକି ଅମଳ ହେଲାଏ। ହଉ ତୁ ଯା, ମୁଁ ତ ପଛେ ପଛେ ଯାଉଛି। ହଉ। ଦଳ ବେଳା ଯିଏ ଥାଉ ଥାଉ ଏତେ ଦେଖିବ ନାହିଁ କି ଶୁଣିବ ନାହିଁ। ହଉ, ତୁମେ ତ ପାରିବାରର ପୁଅ, ଅଣ୍ଟ ନିଅଣ୍ଟ ଚଢ଼େଇ ଚିରୁଗୁନି ପେଟ ଚିହ୍ନିଲା ବାଲା। ଏଣ୍ଡୁଅ ଧାଉଡ଼ି ସିଜୁବୁଦା ମୂଳ ଯାଏ ସିନା, ଆମେ କହିବୁ କାହାକୁ? ଆମ କଥା ଶୁଣିବ କିଏ? ତମ ଗାଁ, ତମ ଭୂଇଁ, ତମ କୂଳମାନ ରଖିଲେ ରଖିବ, ବୁଡ଼େଇଲେ ବୁଡ଼େଇବ। ହଉ ଟିକେ ଆସିବ ବାପା, ମୁଁ ଯାଉଛି। ହଉ ତୁ ଯା। ଆରେ ବାବା ରଘୁନାଥ, ଆଜ୍ଞା ପୁଅ। କାଲି ସକାଳେ ଗାଁରେ ନାଗରା ଦିଅ, ଖଞ୍ଜଣା କେହି ଦେବେ ନାହିଁ। ଗାଁ